ସାଙ୍ଗମାନେ ଜୟ ଜଗନ୍ନାଥ। ବହୁତ ଦିନ ଅପେକ୍ଷା ପରେ ଆଜି ଆମେ ବାହାରିଲୁ ଡିଗି ଜଗନ୍ନାଥ ମନ୍ଦିର ଭଦ୍ରକ ବାହାରିଲୁ। ଏଇ ଦେଖନ୍ତୁ ଆମେ ଆସିକି ବର୍ତ୍ତମାନ ଡିଗି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁଣି। ଏଇ ଦେଖନ୍ତୁ ଡିଗି ଜଗନ୍ନାଥ ମନ୍ଦିର ଆମେ ପହଞ୍ଚିଲୁ। ଏଠି ପ୍ରସାଦ କିଣି ଜଗନ୍ନାଥଙ୍କ ପାଖରେ ଭୋଗ କରିବା ପାଇଁ ଆମେ ଚାଲିଲୁ ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ ଭୋଗ କରିବା ପାଇଁ। ଦେଖନ୍ତୁ ଏଠି 22 ପାହାଚ ଚଢ଼ି ଚଢ଼ି ଆମେ ଚାଲିଲୁ ପ୍ରଭୁଙ୍କ ପାଖରେ ଭୋଗ କରିବା ପାଇଁ। ଆଉ ଆଗକୁ ଦେଖେଇ ପାରିବୁନି, ଏଠି ତ କ୍ୟାମେରା ପାଇଁ ଫଟୋ ହେଲା। ସେଠି ଭୋଗ ସରିଲା ପରେ ଏଠି ଆସିଲୁ କଳ୍ପବଟରେ ଡୋରି ବାନ୍ଧିବା ପାଇଁ, ଲଳିତା ଡୋରି ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ହାତ ପାଉନାହିଁ, ଦେଖନ୍ତୁ ହାତ ପାଉନାହିଁ। ନହେଲେ ଆମେ ଘରକୁ ଟିକେ ଆସିଲା ବେଳେ ନଡ଼ିଆ ଆଣିଥିଲୁ, କାନା କହିଲା ଫଟେଇବ ବୋଲି, କାନା ତ ଫଟେଇ ପାରିଲାନି। ତାପରେ ଧନ ଧନ ଦେଖିବା କ'ଣ କରୁଛି, ହଁ ଏଇ ଧନ ଥରକର ଫଟେଇ ଦେଇଛି। ଫଟେଇ ସାରିଲା ପରେ ଆମେ ଆସିଲୁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଲକ୍ଷ୍ମୀଙ୍କ ମନ୍ଦିରରେ ଟିକେ ମାଙ୍କୁ ଦର୍ଶନ କଲୁ, ପୂଜା କଲୁ, ତାପରେ ଏଠିକି ଆସିଲୁ। ଏ ଦେଖନ୍ତୁ ଲକ୍ଷ୍ମୀଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର। ତାପରେ ଆମେ ପ୍ରସାଦ ସେବନ କଲୁ, କାରଣ ଏଠି ସବୁ ପ୍ରସାଦ ଟଙ୍କ ତୋରାଣି ସବୁ ମିଳେ। ପ୍ରସାଦ କରି ସେବନ କରିସାରିଲା ପରେ ପ୍ରଭୁଙ୍କର ପହଡ଼ ପଡ଼ିସାରିଥିଲା, ଆମେ ସେଠି ପ୍ରଭୁଙ୍କ ଅଗଣାରେ ବସିଲୁ, କିଛି ଫଟୋ ଉଠେଇଲୁ। ଏଇସବୁ ଫଟୋ ଦେଖନ୍ତୁ ଆପଣମାନେ।